କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଚାରିଜଣ ଓଏସ୍ଡିଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଆଇଏଏସ୍ ସୋମେଶ ଉପାଧ୍ୟାୟ, ପି ଅନ୍ୱେଷା ରେଡ୍ଡି ଓଏସ୍ଡି ନିଯୁକ୍ତ ହୋଇଛନ୍ତି। ସେପରି ପାଟିଲ, ଆଶିଷ ଈଶ୍ୱର ଓ ଦିବାକର ଟିଏସ୍ଙ୍କୁ ବି ଓଏସ୍ଡି ଭାବରେ ନିଯୁକ୍ତି ଦିଆଯାଇଛି। ଜୁନ୍ ଶେଷ ଯାଏ କରୋନା ମୁକାବିଲା ଦାୟିତ୍ୱରେ ରହିବେ ଚାରି ଓଏସ୍ଡି। ବିଭାଗୀୟ ଦାୟିତ୍ୱ ସହ ଅତିରିକ୍ତ ଭାବରେ ଦାୟିତ୍ୱ ତୁଲାଇବେ ଏହି ଅଫିସରମାନେ।